ଚାଷୀଙ୍କ ପ୍ରାପ୍ୟ ଟଙ୍କାକୁ ମିଳିମିଶି ଚଳୁ କରିଦେଇଛନ୍ତି ଅଫିସର, ଦଲାଲ ଓ ମିଲର। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ଏକ ବଡ଼ ଘୋଟାଲାକୁ ସାମ୍ନାକୁ ଆଣିଛି। ଗତ 10 ବର୍ଷରେ ଧାନ କିଣା ବସ୍ତା ବାବଦକୁ ଖର୍ଚ୍ଚ ହୋଇଛି 2,206,92,00,000 ଟଙ୍କା। ଏ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା, କିନ୍ତୁ ରାଜ୍ୟରେ ଚାଷୀଙ୍କ ଅଭିଯୋଗ ଧାନ ବସ୍ତା ବାବଦକୁ ମିଳିବାକୁ ଥିବା ଟଙ୍କା ମିଳୁନାହିଁ। ବର୍ଷ ବର୍ଷ ଧରି ଚାଷୀଙ୍କ ଏ ବସ୍ତା ଟଙ୍କାକୁ ହରିଲୁଟ କରାଯାଉଛି। ବରଗଡ଼ର ରମେଶ ମହାପାତ୍ର ସୂଚନା ଅଧିକାର ଆଇନରେ ମାଗିଥିବା ପ୍ରଶ୍ନର ଉତ୍ତରରେ ଏ ତଥ୍ୟ ଦେଇଛି ରାଜ୍ୟ ଯୋଗାଣ ନିଗମ। ଏବେ ଦେଖନ୍ତୁ ବସ୍ତା ବାବଦକୁ ବର୍ଷୱାରୀ ଖର୍ଚ୍ଚର ହିସାବ। ଗୋଟିଏ କ୍ୱିଣ୍ଟାଲ ଧାନ ବିକିଲେ ଚାଷୀକୁ ଯୋଗାଣ ବିଭାଗ ବସ୍ତା ବାବଦକୁ 96.94 ଟଙ୍କା ଦେବା କଥା, ନହେଲେ ବସ୍ତା ଫେରାଇବା କଥା। ହେଲେ ଯୋଗାଣ ବିଭାଗ ଏହା ନକରି ମିଲରକୁ ମଣ୍ଡି ପରିଚାଳନା ଦାୟିତ୍ୱ ଦେଇଦେଇଛି। ଏ ଦସ୍ତାବିଜ ହିଁ ତାର ପ୍ରମାଣ। ଏହାଫଳରେ ମିଲର ଚାଷୀଙ୍କୁ ବସ୍ତା ଟଙ୍କା ନଦେଇ ଅଫିସର ସହ ମିଶି ଚାଷୀଙ୍କ ପାଉଣାକୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। 2,200 କୋଟି ଟଙ୍କା ତାମାନେ ଓଡ଼ିଶା ସରକାରକେ ଗନି ଭେଦ ବାବଦ ନେଇକରି ମିଳିଛେ। ଆଉ ବରଗଡ଼ ଜିଲ୍ଲାକେ ବି ବାରମ୍ବାର ଏନ୍ତା ପଇସା ଆସୁଛେ। ଏଥିରେ ତ ରାଜନୀତିକ ଲୋକମାନେ ଅଛନ୍, ଅଫିସରମାନେ ବି ଅଛନ୍, ଯେନ୍ଟା ଜିଲ୍ଲା ପ୍ରଶାସନ କହୁଁ, ଆଉ ରାଇସ୍ ମିଲ୍ ମାନେ ସିଧାସଳଖ ଏଥିରେ ଲାଭବାନ ହୋଇଛନ୍। ତ ଆମେ କୋର୍ଟକେ ଆବା ଦିନରେ ଯିମୁ, ଆଉ ଗନି ଭେଗର ସମ୍ପୂର୍ଣ୍ଣ ପଇସା ବିଗତ ଦିନମାନଙ୍କରେ ଯେନ୍ଟା ବିକିଛନ୍ ସେ ସବୁ ପଇସା ରାଜ୍ୟ ସରକାର ଫେଲାବା ସେଥିଲେ ବାଧ୍ୟ। ବହୁତ ଥର କମ୍ପ୍ଲେନ୍ ଦେଲୁନ, ଆଉ ଅନେକ ମିଟିଂ ମାନଙ୍କେ ବି କହିଲୁନ ଯେ ଫ୍ୟାକ୍ସ ବାଲେ ଆମକୁ ବସ୍ତା ଦିଅ, ଯେ ଆମେ ଚାଷୀମାନେ ଅସୁବିଧା ନା ଭୋଗ କରମୁ ବୋଲି। କେବେ ବସ୍ତା ବି ନା ଦେବା, ଆର୍ ବସ୍ତାର ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ ଚାଷୀମାନେ। ଆଉ ବାରବାର କହିଯାଉଛୁ ନା କେବେ ଆମେ କେନ୍ସି ଚାର୍ଜ ବି ନା ପାଇବାର, ବସ୍ତା ନା ହେବାର୍ ଲାଗି ଆମର୍ ହାତେ ପଇସା ନା ହେବାର୍ ଲାଗି ବୋଲିକରି ଧାନ ମାନେ ଜମିନ ମାନକେ ବି କହିଗଲା, ମାନେ ରୁଡ଼େ ଯେନ୍ ଖଲା ମାନକେ ବି କହିକରି ବହୁତ କ୍ଷତି ହେଇଗଲା। କେନ୍ସି କିସମର ଆମେ ସୁବିଧା ସରକାର ନ ପାଇବା। ଏବେ ଦେଖନ୍ତୁ ଧାନ ବସ୍ତା ନେଇ କ'ଣ କହୁଛନ୍ତି ଚାଷୀ। ଏ ହେଉଛନ୍ତି ବରଗଡ଼ କଳାପାଣିର ଚାଷୀ ସୁରେଶ ନେକେଣ୍ଟି। ଖରିଫରେ ପାଖାପାଖି 500 ବସ୍ତା ଧାନ ବିକିଛନ୍ତି ସୁରେଶ। ବସ୍ତା ବାବଦକୁ ହିସାବ କଲେ ତାଙ୍କୁ ପ୍ରାୟ 20,000 ଟଙ୍କା ମିଳିବା କଥା, ହେଲେ ଟଙ୍କାଟିଏ ବି ମିଳିନି। ସେମିତି ବରଗଡ଼ର ଚାଷୀ ମହାଦେବ ପ୍ରଧାନ, କୁଚିନ୍ଦାର ଚାଷୀ ବିପିନ ବିହାର ନାୟକ ବର୍ଷ ବର୍ଷ ଧରି ଧାନ ବିକୁଥିଲେ ବି ବସ୍ତା ବାବଦକୁ ଟଙ୍କା ପାଉନାହାନ୍ତି। ଏହି ଚାଷୀମାନେ ଏବେ ପ୍ରଶ୍ନ କରିଛନ୍ତି, ଏମାନଙ୍କ ପରି ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବସ୍ତା ଟଙ୍କା କିଏ ଖାଉଛି? ଗୋଟେ କ୍ୱିଣ୍ଟାଲ୍କ 3 ଗନି ବ୍ୟାଗ୍ ଚାଷୀକୁ ଦିଆଯିବାର ଲାଗି, କିମ୍ବା ଚାଷୀଟା ଯଦି ନିଜର ଗନି ବ୍ୟାଗ୍ ରାନ୍ଧବା ସେଥିରେ ପଇସାଟା ଚାଷୀକୁ ଦିଆଯିବା ତାକୁ ନିୟମ ଅଛି। ତଥାପି ଆମ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ବରଗଡ଼ ଜିଲ୍ଲାନୁ ଆମ ସପ୍ଲାଇ ଅଫିସ୍ ଯେନ୍ ଅଛି ସେ ଜାଗାନୁ ଇତିର ବାବଦରେ କିଛି ନାଇଁ ଜାନିକି କିଛି ଜାଣିଲେ ବି ସେ ଚାଷୀମାନେ କିଛି କହିବାର ବି ନାହିଁ। ଆମେ ଜାଣୁଛୁ, ଶୁଣୁଛୁ, ଟିଭିନେ ବି ଦେଖୁଛୁ, ପ୍ରଚାର ହେଉଛେ, ବସ୍ତା କମ୍ସେ କମ୍ 30-35 ଟଙ୍କା ଲେଖାତି ଆମେ ଘିନିକିରି ଆଣୁଛୁ। ସେଟା ଗଭର୍ଣ୍ଣମେଣ୍ଟ ବହନ କରିବାର କଥା, ସେ ଡିପାର୍ଟମେଣ୍ଟ ତାଙ୍କର ସେଟା କାଟା କରୁଛନ୍, ଗଭର୍ଣ୍ଣମେଣ୍ଟ ସଙ୍ଗେ ସେମାନେ ଡିପାର୍ଟମେଣ୍ଟ କାଣା କରୁଛନ୍ ସେଟା ତାଙ୍କର ସେମାନେ କରୁଥିବେ, କିନ୍ତୁ ଚାଷୀ ତ ଟୋଟାଲ ନେଇ ପାଇବାର ନା। ସରକାର ସୁତିଲିଆ ବସ୍ତା ଲାଗି 20,000,000,000 ଖର୍ଚ୍ଚା କରୁଛନ୍ ବୋଲି କହୁଛନ୍, କିନ୍ତୁ ତାଙ୍କର ତାଙ୍କର ସଲାସୁତ୍ରାରେ କରୁଥିବେ, ଆମେ ଚାଷୀ ତ ସେନୁ ନୂଆ ପଇସାଟେ ନେଇ ପାଇବାର। ସରକାରୀ ଅଫିସରମାନେ ମିଲି ଭଗତରେ ହରିଲୁଟ କରୁଛନ୍, ଆଉ ସେମାନେ ପୁରା ଘିନୁଆ ହେଇକିରି ରହୁଛନ୍ ଏଇ ଯେନ୍ ମିଲରମାନଙ୍କର। ତେବେ ଚାଷୀଙ୍କ ବସ୍ତା ବାବଦରେ 10 ବର୍ଷରେ ସରକାର ଖର୍ଚ୍ଚ କରିଥିବା 2,200 କୋଟି ଟଙ୍କା କୁଆଡ଼େ ଗଲା ସେ ନେଇ କିନ୍ତୁ ସମବାୟ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଯଦି ଟଙ୍କା ଚାଷୀଙ୍କ ଖାତାକୁ ଗଲା ନାହିଁ, ତେବେ ଏହାକୁ କିଏ କେମିତି ଚଳୁ କରୁଛନ୍ତି ଓ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଉତ୍ତର ଦେବେ କି ସମବାୟ ମନ୍ତ୍ରୀ? ବରଗଡ଼ରୁ ମନୀଷ ଶର୍ମା ଓ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।